let him pass. डम्बुर जो भूल करुची ता मिछ को तू घोड़े सपोर्ट करना से तो भल पाए को त्याग करुची तते कौन लगुच आदित्य सांगे से कौन खुशी रही पार हाँ तू तो कहलु देखी। नमस्कार दामिनी मैडम। नमस्कार रंजन बाबू। आसीगल क्षमा करे आसवाक आम टे डेरी होगला आम पूरी जा जगन्नाथ दर्शन रे हमर उर्बियार आरोप को पाई तांकर खुशी रे जीवन पे प्रार्थना करबा को देख ये अंगटे मिछर पेटर ए बुढ़ी रसर के समुद्र कूल को देखला नाच को देख रे भी एठी आसी कहू छी कना आरब उर्बी पे जगन्नाथ तंग पाखरे प्रार्थना करे पे जाईतली आ आशीर्वाद आने पे जाईतली एडे मिछे उड़े पड़ी क्या अभाव छाड़ ना तांको कथा हमें तो पेला दी जन को मैं आशीर्वाद नहीं के आसी जी जेंति शिवाना को बाहा घर रे किछु विघ्न ना घटु मौसी को सेति पे आसबा को टिके डेरी हला आमे किछि भाबुनु कामे मैडम तिलोत्तमा देवी पिल्ला मानक पय प्रार्थना करिया को जाइथले भलो कले सेठी कि जाइथि नहले त आमे पिल्ला मानक खुशी को नजर लगया पय तांको निज लोक रेडी हेकि अछथि दामिनी मैडम आज कल तो लोक माने निज लोक को खुशी देखले एकदम सही पारु नहंती पवित्रा ए बंगालुनी बुढ़ी बेसी बकर बकर हो रख मुझे देखुच अपा प्लीज तुम्हें किसी भी पाटितुंड कर कि तामसा हो मु चाहूनी जहा भी किसी हबना सब दोष मोहर आ मो झी पर ही लगे प्लीज अरे मोर लाडली मोर सब सुंदर झी राजकुमारी भले देखा जा ये आम आरब तो पूरा राजकुमार भले देखा जा सुंदर जोड़ी ए मन कर हे
ଏମିତିରେ ବି ଏମାନଙ୍କର ଯୋଡ଼ି ବି କିଛି ଖରାପ ନୁହେଁ। ଖରାପ ନୁହେଁ ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ନାଇଁ ମାନେ ଆମେ କହିବାକୁ ଚାହୁଁଥିଲେ ଯେ କିଛି ମିଳିବ ବୋଲି ଯେଉଁ ଝିଅର ଆଶା ନଥିଲା ତାକୁ ଗୋଟେ ଅତ ବଡ଼ ଘରର ପୁଅଟା ମିଳିଗଲା, ସେଇଟା ବଡ଼ ଭାଗ୍ୟର କଥା। ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ କଥାକୁ ଠିକ୍ କରିବା ପାଇଁ ଚାହୁଁଛି। ଶ୍ରୀମ ଜୀବନରେ ଆସିବା ମୋର ସୌଭାଗ୍ୟ। ବରଂ ମୁଁ କହିବି କେହି ଜଣେ ଗୋଟେ ସୁନ୍ଦର ଜୀବନ ସାଥି ପାଇବାର ମୌକା ହରାଇଦେଲି। ମୋତେ ସେ ମୌକା ମିଳିଗଲା। ସେ ରଞ୍ଜନ ବାବୁଙ୍କ ସାମ୍ନାରେ ତମେ ଏତିର ଖରାପ କରି କହୁଥିଲ? ତାଙ୍କ ଆଗରେ ଆମକୁ ଭଲ ହେଇକି ରହିବାର ଅଛି। ଆମେ ଇତି ବିଷୟରେ କ'ଣ ଭାବୁଛେ ସେ ଜାଣିବା ଉଚିତ ନୁହେଁ। ଆମେ ଯଦି ତାଙ୍କ ଆଗରେ ଖରାପ ହେଇଯିବା ନା, ତାହେଲେ ସେ ଲାଡ଼ିର ଖରାପ ଚିନ୍ତା କରିବେ। ତେଣୁ ଏବେ ଯେତେବେଳେ ଯାହା କହିବ ଭାବି ଚିନ୍ତି କହିବ। ଆରେ ଆମେ ତ ଦାମିନୀକୁ ଖୁସି କରିବାକୁ ଚାହୁଁଥିଲୁ, ତା ଆଗରେ ଏତିକୁ ଖରାପ କରି କହିଲେ ଆମେ ଭାବିଥିଲେ କି ତାକୁ ଭଲ ଲାଗିବ, ସେଇଥିପାଇଁ ଆମେ ଏତେ ବିଷୟରେ ସେଠି ସେମିତି କହିଲୁ। ସେସବୁ କହି ତାହେଲେ ତମକୁ କ'ଣ ମିଳିଗଲା ଦେଖିଲେ ତ? ସେ ଇତିକୁ ସହାନୁଭୂତି ଦେଖେଇ ଆଦିତ୍ୟ ଆମକୁ କେମିତି ବେଜିତ କରିଦେଲା। ତୁ ଆମକୁ ଏକଟା କଥା ବୋ, ତୁ କହିଥିଲୁ ନା ଆଦିତ୍ୟ ଆର ଇତିର ବାହାଘରଟା ଭାଙ୍ଗି ଦେବାକୁ, ତାହେଲେ ଆଦିତ୍ୟ ସାଙ୍ଗରେ କେବେ କଥା ହବୁ? ମୋତେ ଏ ଯାଏ ମୌକା ମିଳିନି ମାଉସୀ। ହଁ ତାହେଲେ ମୌକାଟା ଖୋଜ, ତାହେଲେ କ'ଣ ଇତିକୁ ଅତ ବଡ଼ ଘରେ ବାହାଘର ଦେବାକୁ ଛାଡ଼ିଦେବୁ? ହଁ ଏବେ ବି ତମେ ଦି ଜଣ ଡମ୍ବୁରୁ ବିରକ୍ତି ଷଡ଼ଯନ୍ତ୍ର ଚଲେଇଛ ନା? ଡମ୍ବୁରୁ ବିରୋଧରେ ତମେ ଦୁଇ ଜଣ ଆଉ କିଛି ନୂଆ ଯୋଜନା କରୁଛ ନା? ବାହାର ଲୋକଙ୍କ ଆଗରେ ତ ଏବେ ତମ ପାର୍ଟି ବହୁତ ଜୋର ଚାଲିଥିଲା, ପବିତ୍ରା ସେତିକି ଭଲ ବୋଲି ଚୁପ୍ ହେଇକି ବସିଛି, ଆଉ ତାରି ଯୋଗୁଁ ମୁଁ ବି ଚୁପ୍ ହେଇକି ରହିଛି। ନହେଲେ ତମ ଦି ଜଣଙ୍କୁ ମୁଁ ଦେଖେଇ ଦେଇଥାନ୍ତି ମୁଁ କ'ଣ। ଆଉ ମୋ ପାର୍ଟି ଯଦି ଥରେ ଖୋଲିବ ନା, ତାହେଲେ ଏ ପାର୍ଟିରେ ଛିଡ଼ା ହେବା ପାଇଁ ତମେ ଦି ଜଣ ଟିକେ ବି ଜାଗା ପାଇବନି।
ଧରଣର କଥାବାର୍ତ୍ତା କରୁଛ ତମେ? ତୋରି ଭାଷାରେ କହୁଛି, ତୋରି ତାମସା ବୋଲି ମାଉସୀକୁ ଟିକେ ବୁଝେଇ ଦେ। କୋଉଠୁ ଫେରିଛି, କ'ଣ କରିକି ଫେରିଛି ସେଟା ମୁଁ ଭଲ ଭାବରେ ଜାଣିଛି। ସବୁ ମୁଁ ଜାଣିଛି। ତମେ କ'ଣ କରିବା ପାଇଁ ପୁରୀ ଯାଇଥିଲ? ଯଦି ରଞ୍ଜନ ବାବୁଙ୍କ ଆଗରେ ମୁଁ ସବୁ ସତ କଥା କହିଦେବି ନା, ତାହେଲେ ତମର ସବୁ ପୂଜାପାଠ ଏଇଠି ହିଁ ବାହାରିଯିବ, ବୁଝିଲ? ପାଇଁ କହୁଥିଲି ତମ ମୁହଁଟାକୁ ବନ୍ଦ କରି ରଖ। ମୋର ଜମା ମନ ଭଲ ନାହିଁ। ମୋ ଆରବରୁ ଶୁଖିଲା ମୁହଁ ଦେଖି ତା ମନ ଭିତରେ ଛଟକିକି ବାହାହେବା ପାଇଁ ତାର ଜମା ବି ଇଚ୍ଛା ନାହିଁ। ଗେଲା ଇତିଶ୍ରୀଙ୍କୁ ମନେଇବାକୁ ବି ଚେଷ୍ଟା କଲା, ହେଲେ ଇତିଶ୍ରୀ ତ ଜିଦ୍ ଧରି ବସିଛନ୍ତି। ସିଏ ଖାଲି କହୁଛନ୍ତି ତାଙ୍କ ଭଉଣୀ ପାଇଁ ତାଙ୍କର ଚିନ୍ତା, ପୂର୍ବୀ ମାଡ଼ଙ୍କ ପାଇଁ ଚିନ୍ତା, ଖାଲି ସେଇଥିପାଇଁ ସେ ଆଦିତ୍ୟକୁ ବାହାହେବାକୁ ଚାହୁଁଛନ୍ତି। ଇତି ଇତି ଶୁଣ, ଇତି ମୋର ନା ତୋ ସାଙ୍ଗରେ କିଛି କଥା ଅଛି। କ'ଣ କହିବାର ଅଛି କୁହ। ମୋର ନା ଆର ବିଷୟରେ କିଛି ତୋତେ କହିବାର ଅଛି। ଆରବଙ୍କ ବିଷୟରେ କ'ଣ କହିବାର ଅଛି? ଦେଖ, ମୁଁ ସବୁ ଜାଣିସାରିଲିଣି। ମୋର ପ୍ରଥମରୁ ଡାଉଟ୍ ଥିଲା, ହେଲେ ଏବେ ସବୁ ବୁଝିପାରିଛି। ତୁ ଆଉ ଆରବ ଦୁହେଁ ଦୁହିଁକୁ ବହୁତ ଭଲ ପାଅ। ଆଉ ଏ ଉର୍ବିନା ତମ ଦୁହିଁଙ୍କ ଭିତରକୁ ପଶି ଆସିଛି। ଡଲି, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି, ଆଉ ତମର ଉର୍ବୀ ବିଷୟରେ ଏମିତି କହିବା ଉଚିତ ନୁହଁ। ତମେ କିଡ଼ନାପିଂ ସମୟରେ ମୋତେ ବହୁତ ସାହାଯ୍ୟ କରିଥିଲ, ସେଇଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। କିନ୍ତୁ ଏ ମାମଲାରେ ତମର କିଛି କହିବା ଦରକାର ନାହିଁ। ଇତି ଶୁଣ, ତୁ ଏମିତି କେମିତି କହିପାରୁଛୁ ଯେଉଁ ପୁଅକୁ ତୁ ଏତେ ଭଲ ପାଉଛୁ ଆଉ ତା ଜୀବନକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲୁ, ତୁ ତାକୁ ଏତେ ଜଲ୍ଦି ଭୁଲିଯିବୁ? କିଛି ନ ବୁଝୁ ସୁଜି, ଡଲି ମୁଁ ଏବେ ତମକୁ କହିଲି ନା, ଏସବୁ ବିଷୟରେ ମୁଁ କିଛି ବି କଥା ହେବାକୁ ଚାହୁଁନି। ଆଉ ଏସବୁ ଯାହା ବି ହେଉଛି ମୋ ଇଚ୍ଛାରେ ହେଉଛି। ଓ ରିଅଲି, ମୁଁ ଜାଣିଛି ତୁ ଏସବୁ ତୋ ଭଉଣୀ ପାଇଁ କରୁଛୁ, ଯିଏକି ବହୁ ସେଲ୍ଫିଶ, ଆଉ ତୋର ଏ ସାକ୍ରିଫାଇସ୍ର ମୂଲ୍ୟ ସେ କିଛି ବି ବୁଝିପାରିବନି। ଆଉ ଆର ପାଇଁ ବି ତାର ଏତେ ପ୍ରେମ ନାହିଁ, ବୁଝିଲୁ ତୁ? କୋଉ ରିଲେସନ୍ସିପ୍ର ମୂଲ୍ୟ ସେ ବୁଝେ ନାହିଁ। ମୁଁ ତାର ଏତେ ପୁରୁଣା ସାଙ୍ଗ, ସେ ମୋତେ ବି ଗାଳି ଦେଇ ଛାଡ଼ିଦେଲା। ସେ କେବଳ ନିଜକୁ ହିଁ ଭଲ ପାଏ। ଡଲି ପ୍ଲିଜ୍, ମୁଁ ମୋ ଭଉଣୀ ବିଷୟରେ କିଛି ବି ଖରାପ କଥା ଶୁଣିପାରିବି, ସେଇଥିପାଇଁ ତମେ ଏସବୁ କହିବା ବନ୍ଦ କର ଆଉ ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ି ଦିଅ। ଇତି, ତୋର ଯାହା କରିବାର ଅଛି ତୁ କର, ହେଲେ ମୋ ନାଁ ବି ଡଲି, ଆଉ ମୁଁ ସଚା ପ୍ରେମକୁ ବହୁତ ମାନେ, ଆଉ ଦୁଇ ସଚା ପ୍ରେମୀକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
तुमको वेन्यू लोकेशन पठे दूसरी प्रधान हाउस बी 25 सिक्स लेन आदर्शविया ओके तुमको लोकेशन पठे दूसरी आरब तुम ये कौन कर अरे रुबी तुमको बहुत समय ना खोजला से मत कही जदि मु तुमको देखे ताको जनईदेवी जाओ से रूम रही ओके आई होप तुम पार्टी एंजय कर बाहर किए अच कबाड़ खोलो किए अच कबाड़ खोलो बाहर किए अच काले गोटे रूम्रे बंद हो दुहे किसी समय रही रियलाइज करें जड़े अने जन बिना रही पारे आती हुए तो उद्देश्य बदल दे पारे कौन कर जा रहा है? हमें बोलते किसी कारण जो गुआस चे। अरे छाड़ो मत।
प्लीज इति एटा हुए तो लास्ट चांस ही पारे प्लीज कह दि आदित्य तुम्हें जहाँ भी कर गोटे नाटक एटा हुए तो लास्ट चांस ही पारे प्लीज कह दि आदित्य तुम्हें जहाँ भी कर गोटे नाटक तुम आदित्य को भल पाऊनी ताको भाव को चाहू तुम इस केवल उर्वी को कर तुम्हें पगल हो जाइए ना कौन मो हाथ छाड़ आते जावाक दि कबाट भी खोल ना मु कबाट खोल इत तुमको बुझाक हम यह सब जहाँ भी हूँ किसी ठीक हो आम दुहे परस्पर बिना रही पार्टी प्लीज मुर्वी को एक्सेप्ट कर मु बहुत चेष्टा कर तुमको कहवाक मु तुमको भूली पारिनी।